ବନ୍ଧୁଗଣ ଜୟ ଜଗନ୍ନାଥ। ଆମମାନେ ସମସ୍ତ ଓଡ଼ିଆ ଓଡ଼ିଆ ପିଲା, ଆଉ ଓଡ଼ିଶାରେ ବି ରହୁଛେ। ବିଶ୍ୱର ବହୁତ ବଡ଼ ଭଗବାନ ଅଛନ୍ତି, ଯାହାକି ଧାମ, ଜଗନ୍ନାଥଙ୍କ ଧାମ ନାଁରେ ସମସ୍ତେ ଜାଣିଛନ୍ତି। ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ବନ୍ଧୁଗଣ, ଏଇ ବିଷୟଟି କିଛି ଗୋଟିଏ କଥା ମୋର କହିବାର ଅଛି। ଏ ଯୋଉ ତୀର୍ଥ ଧାମ ଆମର, ଏଇଟା ବହୁତ ବଡ଼ ଜଗନ୍ନାଥ ଜଳନ୍ତା ଭଗବାନ ଆମର, ତ ତୀର୍ଥ ଧାମ ଉପରେ ଏ ଯୋଉ ମଦ ମାଂସ ଯୋଉ ଦୋକାନ ଯାକ ଖୋଲିକି ବସିଛନ୍ତି, କେତେ ଦୂର ମାନେ ଭଗବାନ କହିଛନ୍ତି, ଜଗନ୍ନାଥ କହିଛନ୍ତି କି ମଦ ଖାଅ, ମାଂସ ବି ଖାଅ, ମତେ ଦର୍ଶନ ବି କର। ସେ ବି ଭଗବାନଙ୍କର ଲୀଳା। ଆଉ ରହିଲେ ମାନନୀୟ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଶାର ପରିବର୍ତ୍ତନ ଯଦି ଚିନ୍ତା କରନ୍ତେ ଟିକିଏ, ଆଉ ଧାମଟାକୁ ଯଦି ପରିଷ୍କାର ପରିଚ୍ଛନ୍ନ ରଖନ୍ତେ, ଏ ଯୋ ମଦ ଉପରେ ମାଂସ ଉପରେ ଯୋ ବିକା ହଉଛି, ଟିକେ ଧ୍ୟାନ ଦେବା ଦରକାର ଅଛି। ଆଉ ପ୍ରଶାସନ ବି ଧ୍ୟାନ ଦେବା ଦରକାର, କାହିଁକି ନା ପ୍ରଶାସନ ଜନତାଙ୍କର ପଇସା ଖାଆନ୍ତି, ତାଙ୍କର ଜନତାଙ୍କର ପଇସାରେ ଚଳନ୍ତି। ଆଉ ନେତାଗଣ ଯେତିକି ଅଛନ୍ତି, ସେମାନେ ତ ମଦ ପଇସାରେ ମାଲାମାଲ ହୁଅନ୍ତି। ସେଥିପାଇଁ ତାଙ୍କର ନାରା ଗୋଟେ ରହିଛି, କଣ ନା, ଯିଏ ନ ପିଇବ ମଦ ତା ବଂଶ ହେଇଯିବ ଗଧ। ସେଥିପାଇଁ ସେ ବଂଶ ଯାକ ମଣିଷର, ଓଡ଼ିଶାର ଯେତିକି ମଣିଷ ବଂଶ ଯୋଉ ଅଛନ୍ତି, ନ ହବା ପାଇଁ ମାନେ କଣ ଗଧ ନ ହବା ପାଇଁ, ସେଥିପାଇଁ ଆମର ମାନ୍ୟବର ଓଡ଼ିଶାର ସରକାର ଆଉ ତାଙ୍କ ପ୍ରଶାସନ, ତାଙ୍କର ସମସ୍ତେ ଲାଗି ପଡ଼ିଛନ୍ତି କି ଓଡ଼ିଶାର ଲୋକମାନଙ୍କୁ ଗଧ ନ କରିବା, ମଦ ପିଇବା। ବନ୍ଧୁଗଣ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ପରିବର୍ତ୍ତନ କୋଉମାନେ ଆଣିବେ? ପରିବର୍ତ୍ତନ ଆଣିବେ ନୂଆ ଯୁବପିଢ଼ି ଆଣିବେ। ଯଦି ନୂଆ ନେତୃତ୍ୱ ମାନଙ୍କୁ ଯଦି ଆଗକୁ ଅଣାଯାଏ, ହୁଏତ କିଛି ପରିବର୍ତ୍ତନ ଆପଣମାନଙ୍କ ଭିତରେ ଆସିପାରେ, ଆଉ ଆମମାନଙ୍କ ଭିତରେ ବି ଆସିପାରେ। ତେବେ ଯାଇକି କିଛି ଓଡ଼ିଶାରେ ପରିବର୍ତ୍ତନ ହେବ, ତା ସହିତ କିଛି ନା କିଛି ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା ମାନ ରହିବ। ଆଜି ଦେଖୁଥିବେ ଆପଣମାନେ କି ମନ୍ଦିରର ସବୁ ମୂର୍ତ୍ତି ଯାକ ଗାଏବ ହେଇଯାଉଛି, କିନ୍ତୁ ଆମମାନେ କିଛି କରିପାରୁନେ, ଦେଖୁଛେ ଆଉ ଦେଖିବା ମଧ୍ୟ, ସବୁ ଲୁଟିଯିବ, ଆମେ ଦେଖିକି ରହିବା। ଏହା ହେଉଛି ଆମର ମାନବିକତା। ଆମେ ହିନ୍ଦୁତ୍ୱ ବୋଲି ଆମେ କହିବାନି ମଧ୍ୟ କାହାକୁ ଲାଜ ଲାଗୁଛି। ସେଥିପାଇଁ ମଦ କେତେ ଦୂର ଗୋଟେ ତୀର୍ଥ ଜାଗାରେ ବିକା ହବ, ତାହା ବି ଆପଣମାନେ ଟିକେ ଚିନ୍ତା କରନ୍ତୁ। ତା ସହିତ ଆମର ଯୋଉ ଅଛନ୍ତି ଗୁରୁ ଗୁରୁ, ଏତେ ବଡ ବଡ ଗୁରୁ ଜାଗା ଅଛନ୍ତି, ସେ ଗୁରୁ ଜାଗା ଯଦି ପଦେ ବୋଧେ କହନ୍ତେ, ହୁଏତ କିଛି ସଚେତନା ଆସନ୍ତା, କିନ୍ତୁ ଗୁରୁମାନେ ତ କହିବେନି, କାହିଁକି କହୁନାହାନ୍ତି? ସେମାନଙ୍କ ବି କିଛି କାରଣ ଅଛି, ଯାହାକି ମୁଁ ଆପଣମାନଙ୍କ ସାମ୍ନାରେ କହିବିନି। ହିନ୍ଦୁତ୍ୱକୁ ବର୍ତ୍ତମାନ ବଳିଦାନ ଦିଆଯାଏ ଯାଉଛି, ହିନ୍ଦୁତ୍ୱକୁ ରଖିବା, ଓଡ଼ିଆଙ୍କୁ ବଞ୍ଚେଇବା, ଓଡ଼ିଶା ବଞ୍ଚିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।